କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କ ପାଇଁ ବିଜୁବାବୁଙ୍କ ମନରେ ଥିଲା ସ୍ୱତନ୍ତ୍ର ସ୍ଥାନ। ତାଙ୍କରି ପ୍ରଚେଷ୍ଟାରେ ହିଁ ପାରିତ ହୋଇଥିଲା ଓଡ଼ିଶା କେନ୍ଦୁପତ୍ର ଅଧିନିୟମ 1961। ଏହି ଅଧିନିୟମ ଶ୍ରମିକ ଓ ତୋଳାଳିଙ୍କୁ ଦଲାଲ ଓ ବଡ଼ ବେପାରୀଙ୍କ ଶୋଷଣରୁ ମୁକ୍ତି ଦେବାରେ ଥିଲା ଏକ ଯୁଗାନ୍ତକାରୀ ପଦକ୍ଷେପ। କେନ୍ଦୁପତ୍ର ତୋଳାଳିଙ୍କ ପ୍ରତି ସମ୍ବେଦନଶୀଳତା ନବୀନ ବାବୁ ପାଇଛନ୍ତି ଉତ୍ତରାଧିକାରୀ ସୂତ୍ରରେ। ଗତ 24 ବର୍ଷ ମଧ୍ୟରେ ନବୀନଙ୍କ ଅନେକ ପଦକ୍ଷେପ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କ ଅନେକ ମୌଳିକ ସମସ୍ୟାର ସମାଧାନ କରିଥିବା ବେଳେ ସେମାନଙ୍କ ଆୟ ବଢ଼ାଇଛି ଓ ଅଧିକାରର ସୁରକ୍ଷା କରିଛି। କେବଳ 2022 ମସିହାରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କୁ ମିଳିଥିଲା ରେକର୍ଡ 194 କୋଟିର ସହାୟତା। 18% ଜିଏସ୍ଟି ପାଇଁ ଏମାନେ ସହୁଥିବା କ୍ଷତିକୁ ଭରଣା କରିବାକୁ ନବୀନ ବାବୁ 50 କୋଟି ଟଙ୍କା ବିନିଯୋଗରେ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି। 2023ରେ ନବୀନ ଦେଲେ 111 କୋଟିର ସହାୟତା। ତୋଳାଳି, ଶ୍ରମିକ ଓ ଆନୁଷଙ୍ଗିକ କାର୍ଯ୍ୟରେ ଲିପ୍ତ 8 ଲକ୍ଷ ଲୋକଙ୍କୁ ମିଳିଲା ଜଣିକିଆ 1000 ଟଙ୍କାର ଆର୍ଥିକ ସହାୟତା ଏବଂ ପାଣି ବୋତଲ ଓ ଚପଲ କିଣିବା ପାଇଁ ମିଳିଲା ଜଣିକିଆ 360 ଟଙ୍କାର ସହାୟତା। ଏବେ ନବୀନ ହାତ ଓ ହୃଦୟ ଖୋଲିଦେଲେ। ତୋଳାଳିଙ୍କୁ ମିଳିବ 50% ବୋନସ୍ ଓ ବନ୍ଧେଇ ଶ୍ରମିକ ଏବଂ କର୍ମଚାରୀଙ୍କୁ ମିଳିବ 10% ପ୍ରୋତ୍ସାହନ ରାଶି। ସାମୟିକ କର୍ମଚାରୀଙ୍କ ମଜୁରୀ ସଂଶୋଧନ ଦାବି ହୋଇଛି ଗୃହୀତ। ପ୍ରତି କେନ୍ଦୁପତ୍ର ତୋଳାଳି ପରିବାରର ଦୁଇ ଝିଅଙ୍କୁ ମିଳିବ 25,000 ଟଙ୍କା ଲେଖାଏଁ ବାହାଘର ସମୟ ସହାୟତା। କେନ୍ଦୁପତ୍ର ତୋଳାଳି ଓ ଶ୍ରମିକଙ୍କ ମୁହଁରେ ଫୁଟିଛି ହସ। ସେମାନଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ସାବାସ୍।